ତ ହାଇ ଗାଇସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ତ ଭିଡ଼ିଓକୁ ଜମାରେ ସ୍କିପ୍ କରିବେନି, ଭିଡ଼ିଓକୁ ନିହାତି ଦେଖିବେ। ବିଜେଡିର ଟାଣୁଆ ନେତ୍ରୀ ଶ୍ରୀମୟୀ ଗୋଟେ ପୋଷ୍ଟ କରିଥିଲେ ଆଉ ସେ ପୋଷ୍ଟ ନାଗି ମହାଭାରତ ସୃଷ୍ଟି ହେଇଛି। ଆଉ ସେ ମହାଭାରତର ହର୍ତ୍ତା କର୍ତ୍ତା ହେଉଛି ଆମ ଓଡ଼ିଶାର ଜାଣିଆ ଶୁଣିଆ ଟାଉଟର ଟାଣୁଆ ନେତା ସୁର ରାଉତରାୟର ପୁଅ ମନମନ୍ତ ରାଉତରାୟ। ସେ କ'ଣ କହୁଛନ୍ତି ଉପରେ ଟିକେ ଦେଖନ୍ତୁ, ତାପରେ ମୁଁ କିଛି ହାଲକା ଫୁଲକାରେ ତାକୁ ବୁଝେଇବି। କିଛି ତଥ୍ୟ ଅଛି ଯେଉଁଟା ଶଙ୍ଖ ଭବନରେ ଘଟିଥିଲା, ସେ ତାର ଭିଡ଼ିଓଜ୍ ବି ଅଛି। ସେ ଭିଡ଼ିଓଜ୍ ଗୁଡ଼ା ଯଦି ଆମେ ପବ୍ଲିକ୍ ମାଧ୍ୟମକୁ ଛାଡ଼ିବା, ଯେହେତୁ ଇଏ ଗୋଟେ ମା, ଆମେ ସେ ତାଙ୍କ ଛୁଆ କଥା ଭାବିକି ଛାଡ଼ିବାକୁ ଆମକୁ ସଂକୋଚ ଲାଗୁଛି। ଛାଡ଼ିଲେ ଆପଣ ଜାଣିବେ ଯେ ଇଏ ରୂପ କ'ଣ ଏମାନଙ୍କର, ତାଙ୍କର ପ୍ରକୃତ କ୍ୟାରେକ୍ଟର କ'ଣ ଏମାନଙ୍କର। ଆମର କ୍ୟାରେକ୍ଟର ତ ଛାଡ଼, ମାନେ କେତେ କେତେ ତଳ ଶ୍ରେଣୀର ବ୍ୟକ୍ତି ଏମାନେ। ଆଚ୍ଛା ମନମନ୍ତ ବାବୁ, ତମ ପାଖରେ କୋଉ ପ୍ରକାର ଭିଡ଼ିଓ ଅଛି, ଆଉ ସେ ଭିଡ଼ିଓର ରହସ୍ୟ କ'ଣ, ଆଉ ସେ ଭିଡ଼ିଓ ଆସିଲା କୋଉଠି, ଆଉ ଶଙ୍ଖ ଭବନରେ କୋଉ ରାକ୍ଷସ ମାନେ ଶ୍ରୀମୟୀର ଭିଡ଼ିଓ ସୁଟ୍ କରୁଥିଲେ, ଆଉ ସେ ଭିଡ଼ିଓର ରହସ୍ୟ କ'ଣ ଅଛି, ଆଉ ସେ ଭିଡ଼ିଓ ତମେ କ'ଣ ପାଇଁ ପବ୍ଲିକ କରିନ, ଆଉ ସେ ଭିଡ଼ିଓ ପବ୍ଲିକ କଲା ପରେ କ'ଣ ଅଛି ଯେ ଶ୍ରୀମୟୀର ମୁଣ୍ଡ ତଳକୁ ନ ହେଇଯିବ? ଆଜ୍ଞା, ପୁଲିସକୁ ମୁଁ ଗୋଟେ କଥା କହୁଛି, ପୁଲିସ ପ୍ରଶାସନକୁ ଏ ଭିଡ଼ିଓର ତଦନ୍ତ ନିହାତି କରାଯାଉ। ଆଜ୍ଞା, ଇଏ ହେଉଛି ରାଜନୀତି, ଚୋରମାନଙ୍କ ଆଡ୍ଡା, ଗୁଣ୍ଡାମାନଙ୍କ ରାଜ ଆଉ ନେତାମାନଙ୍କର ପାନ୍ଥସ୍ଥଳୀ। ଆଖି ଯୋଉଦିନ ଦେଖିନି ସେଇଦିନ ଯାଏଁ କେବେ ବି ରାଜନେତାମାନଙ୍କୁ ବିଶ୍ୱାସ କରିବେନି ଆଜ୍ଞା। କାହିଁକି ନା ସୁର ରାଉତରାୟ ଆଉ ମନମନ୍ତ ରାଉତରାୟ ଏମାନେ ରକ୍ତର ବାପା ପୁଅ। ଯଦି ବାପା ପୁଅ ଯଦି ଏମାନେ ପାର୍ଟି ଚେଞ୍ଜ କରିପାରୁଛନ୍ତି, ବାପା ରହୁଛି କଂଗ୍ରେସରେ ଆଉ ପୁଅ ରହୁଛି ବିଜେଡିରେ, ଆଉ ଏମାନେ ମିଛ କହିବେ ବୋଲି କ'ଣ ମାନେ ଅଛି ଆଜ୍ଞା? ଆଉ ହଁ, ଏମାନେ ନିଜର ଇଜ୍ଜତକୁ ବି ରାଜନୀତି ପାଇଁ କେବେ ବି ନିଲାମ କରିଦେବେ ଆଜ୍ଞା।